ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ନମସ୍କାର। ମଞ୍ଚାସୀନ ଆମର ନନାକିଶନ ନନା କମିଲ ମଞ୍ଚାସୀନ ମୋର ବଡ଼ ଭଉଣୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅତି ପ୍ରିୟ ବିଧାୟିକା, ମୋ ଜିଲ୍ଲାର ଗର୍ଭଗୃହର ଏବଂ ପାଖାପାଖି 16 ବର୍ଷ ବିଜୁ ମହିଳା ଦଳର ସେ ଅଧ୍ୟକ୍ଷା ଥିଲେ। ତାଙ୍କର ସାଂଗଠନିକ ବିଚକ୍ଷଣତା ଅଛି, ଯାହା ଆଜି ପ୍ରତିଫଳିତ ହୋଇଛି। ଚିଲିକାର ଚେୟାରମ୍ୟାନ ଜେଡ଼ପି ଏବଂ ସମସ୍ତ ନେତୃବୃନ୍ଦଙ୍କୁ ଆଜି ମିଶାଇଛନ୍ତି, ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଶ୍ରୀମତୀ ପ୍ରଣବ ମଲ୍ଲିକ ମହୋଦୟ, ପୂର୍ବତନ ବିଧାୟକ ତଥା ଜଟଣୀର ସର୍ବମାନ୍ୟ ନେତା, ଆମ ଜିଲ୍ଲାର ଖୋର୍ଦ୍ଧା ଜିଲ୍ଲାର ସଭାପତି, ସାଂଗଠନିକ ଜିଲ୍ଲାର, ତାଙ୍କର କମିଟମେଣ୍ଟ ଯୋଗୁଁ ଆଜି ଆହୁରି ଦଳ ସୁଗୃହୀତ ସେଠି ହେଇଛି, ସୁଦୃଢ଼ ହୋଇଛି। ଶ୍ରୀମତୀ ଜଗଦେବ, ସ୍ୱାଗତିକା ଜଗଦେବ, ତାଙ୍କର ଆଜି ନେତୃତ୍ୱ ବଳରେ ଆଜି ଯେଉଁ ସମସ୍ତ ମିଶିଛନ୍ତି, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ମୁଁ କାଲି ପ୍ରସ୍ତାବ ଦେଇଥିଲି, ମୁଁ କଥା ହେଇଥିଲି ଚେୟାରମ୍ୟାନ ମହୋଦୟଙ୍କ ସହିତ ଏବଂ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଇଥିଲେ ଯେ ମା ଏ ଦଳ ହେଉଛି ଗୋଟେ ସାମାଜିକ, ଯେଉଁ ପିଛିଲା ଜାତି ବର୍ଗଠୁ ଆରମ୍ଭ କରି ସବୁ ସମ୍ପ୍ରଦାୟ ଲୋକଙ୍କର ଏଇଟା ଗୋଟେ ସୋସିଆଲ ମୁଭମେଣ୍ଟ, ଏଇଟା ଦଳ ହେଇକି ନାହିଁ। ତ ଏଇ ଦଳର ଯେତେବେଳେ ମା ଜଣେ ଆସିକି ମିଶିକି ଚାହୁଁଛି ନେତୃତ୍ୱ ନେବା ପାଇଁ, କାହିଁକି ଏଇ ମାନ୍ୟ ମୁଖ୍ୟମନ୍ତ୍ରୀ କେବଳ ମା ମାନଙ୍କ ପାଇଁ ସର୍ବଦା ଚେଷ୍ଟିତ, ସେ ମା ପୁଣି ନେତୃତ୍ୱ ନେବା ପାଇଁ ଆସିଛନ୍ତି ଚିଲିକା ବ୍ଲକର ଏବଂ ତାଙ୍କର କାର୍ଯ୍ୟକ୍ରମ କରିବା ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଇଥିଲେ। ମୁଁ ତାଙ୍କୁ ସ୍ୱାଗତ ଜଣାଉଛି ଏବଂ ତାଙ୍କ ସହିତ ଯେ ଆସିଛନ୍ତି ଜିଲ୍ଲା ପରିଷଦ ମହୋଦୟା ଯେ ଦମୟନ୍ତୀ ବସ୍ତି, ତାଙ୍କୁ ବି ବହୁତ ସ୍ୱାଗତ ଜଣାଉଛି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯେତେ ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ ପୂର୍ବତନ ପ୍ରତିନିଧି, ଭାଜପାର ସମସ୍ତ ସିନିୟର କର୍ମକର୍ତ୍ତା ବୃନ୍ଦଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନେ ପ୍ରୁଫ୍ କରିଛନ୍ତି ଯେ କେବଳ ବିଜୁ ଜନତା ଦଳ ହିଁ ଓଡ଼ିଶାକୁ ଆଗକୁ ନେଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ଗୋଟିଏ ବାର୍ତ୍ତା 20 ମାର୍ଚ୍ଚ ସେ କହିଥିଲେ, ଯେତେ ସେ ବିଜେପି ହୁଅନ୍ତୁ କିମ୍ବା କଂଗ୍ରେସ ହୁଅନ୍ତୁ, ଓଡ଼ିଶା ତାଙ୍କ ପାଇଁ ବିନ୍ଦୁ, ଆମ ପାଇଁ ଓଡ଼ିଶା ସିନ୍ଧୁ। ମୁଁ ଏ ସମସ୍ତ କର୍ମୀ ଭାଇଙ୍କୁ ଧନ୍ୟବାଦ ଦେବି, ସେ ବୁଝିପାରିଛନ୍ତି ଏବଂ ଓଡ଼ିଶାର ପ୍ରଗତି ଏବଂ ଚିଲିକାର ପ୍ରଗତି ପାଇଁ ଆଜି ପ୍ରକୃତ ପଥ ଧରିଛନ୍ତି ଏବଂ ଆଜି ସେ ମିଶ୍ରଣ କରିଛନ୍ତି ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆଜି ଏ ଦଳରେ ମିଶ୍ରଣ ହୋଇଛି। ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ମୁଁ ଖାଲି ଏତିକି କମିଟମେଣ୍ଟ ଦେବାକୁ ଯାଉଥିଲି ଯେ ଆପଣ ସ୍ୱାଗତିକା ଜଗଦେବ ଏବଂ ମାନ୍ୟବର ବିଧାୟିକାଙ୍କ ନେତୃତ୍ୱରେ ଯେଉଁ ଆସିଛନ୍ତି ଏଠିକି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଏଠି କହିବା ପାଇଁ, ମୁଁ ଆସିଥିଲି ସଭା ଶେଷରେ କହିବା କଥା। ଯେହେତୁ ସାଂଗଠନିକ ପ୍ରକ୍ରିୟା ଚାଲିଛି, ମୋତେ ଜଲ୍ଦି ଯିବାକୁ ପଡ଼ିବ, ସେଥିପାଇଁ ମାନ୍ୟବର ବିଧାୟିକା ତାକୁ ପରିଚାଳନା କରିବା ପରେ ଏବଂ ଆମର ସଭାପତି ମଧ୍ୟ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଆଉ ସାଂଗଠନିକ ଲୋକମାନେ ଯେଉଁମାନେ ଆଜି ମିଶିଛନ୍ତି, ସମସ୍ତଙ୍କ ନାଁ ଏଠି ଉଚ୍ଚାରଣ ହେବ ଏବଂ ମାନ୍ୟବର ବିଧାୟିକା ସମସ୍ତଙ୍କୁ ବିଧିବଦ୍ଧ ଭାବେ ଏଠି ଜଏନ୍ କରିବେ। ମୁଁ ଖାଲି ଆନୁଷ୍ଠାନିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ଘୋଷଣା କରିବାକୁ ଆସିଥିଲି ଯେ ଆପଣମାନେ ଯେଉଁ ସମ୍ମାନ ଏବଂ ଯେଉଁ ଆଦର ପାଇଁ ଏଠି ଆସିଛନ୍ତି ଏବଂ ଚିଲିକାର ପ୍ରଗତି ପାଇଁ ଏଠି ଆସିଛନ୍ତି, ଆପଣ ସେଠି ଯାହା ପାଉଥିଲେ ତାକୁ ଅଧିକ ପାଇବେ ଆଦର ଏବଂ ସମ୍ମାନ, ଏବଂ ଆପଣ ଚିଲିକା ଡେଭଲପମେଣ୍ଟ ଡେଫିନେଟ୍ ଆହୁରି ଅଧିକ ହେବ। ଏଇ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆସିଥିଲି, କିନ୍ତୁ ଏଇଟା ଜଷ୍ଟ ମୋର କହିକି ମୁଁ ଯିବି, କିନ୍ତୁ ପ୍ରକ୍ରିୟା ଆରମ୍ଭ ହେଲା। ମାନ୍ୟବର ବିଧାୟିକା ତାକୁ ଆନୁଷ୍ଠାନିକ ଭାବେ କରିବେ। ମୁଁ ଆମର ପ୍ରେସିଡେଣ୍ଟ ମହୋଦୟଙ୍କୁ କହୁଛି, ସେ ଏହାକୁ ଆଗାମୀ ଦିନକୁ ଆଗାମୀ କାର୍ଯ୍ୟକ୍ରମକୁ ଆଗେଇ ନେବେ। ଥ୍ୟାଙ୍କ ୟୁ।